କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ପରିସରରେ ଥିବା ଏକ ଘରକୁ ହଠାତ୍ ଭାଙ୍ଗି ଦିଆଯାଇ ସେହି ଘରେ ଲାଗିଥିବା ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଶାଳ ସାଇଜ୍ କାଠ, ପାଣି ପାଇପ୍ ଓ ଆଜବେଷ୍ଟର ସବୁକୁ ରାତିରେ ଚୋରାଚାଲାଣ ହେଉଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ତେବେ ବ୍ଲକ ପରିସରରେ ଥିବା ପୁରୁଣା ଅସୁରକ୍ଷିତ ଘରଟିକୁ ରାତି ଅଧିଆ ପେଟଲ୍ୟାନ୍ ଲଗାଇ ଭାଙ୍ଗି ମାଟିରେ ସମତୁଲ କରିବା ସହିତ ସେହି ପୁରୁଣା ଘରେ ବ୍ୟବହୃତ ଶାଳ ସାଇଜ୍ କାଠ, କୋଠରୀ ମଧ୍ୟରେ ଥିବା ଶତାଧିକ ପାଣି ପାଇପ୍ ଏବଂ ଆଜବେଷ୍ଟର ସବୁକୁ ପିକଅପ୍ ଭ୍ୟାନ୍ ଯୋଗେ ରାତି ଅଧିଆ ଚାଲାଣ କରାଯାଇଥିବା ଅଭିଯୋଗ ହୋଇଛି। ଆମର ବ୍ଲକ ପରିସର ଭିତରେ ଗୋଟେ ରୁମ୍କୁ କାଲି ରାତିରେ ଅଚାନକ ଭାବେ ତାକୁ ଭାଙ୍ଗି ଦେଇଛନ୍ତି। ତା ଭିତରେ ବହୁତ ଜିନିଷ, ପୁରୁଣା ଜିନିଷ ମାନେ ଥିଲା, ତାହାର କିଛି ରାତାରାତି ସବୁ ପାର୍ସଲ ତାକୁ ନେଇକି ପଠେଇ ଦେଇଛନ୍ତି। ତ କାହା ଅନୁମତିରେ ଏସବୁ ହେଲା ଆମେ କିଛି ଜାଣିପାରିଲୁନି। ସେ ଘର ଭାଙ୍ଗିବା ଭିତରେ କୌଣସି ରେଜୁଲେସନ ଲେଖା ହେଇନି, କୌଣସି ନାହିଁ। ଆମେ ସମିତି ସଭ୍ୟ ହେଇକି ବି ଆଜି ଗୋଟେ ବର୍ଷ ପାଖାପାଖି ହେଇଗଲାନି, ଆମେ ଜାଣିପାରିଲୁ ନାହିଁ ଯେ କ'ଣ ଚାଲିଛି ବ୍ଲକ ଭିତରେ କ'ଣ ନାହିଁ। ନା ଆମକୁ କେହି ପଚାରୁନାହାନ୍ତି, ନା ଆମକୁ କେହି ଗୋଟେ ଇନଫର୍ମେସନ କରୁନାହାନ୍ତି। ତେଣୁ ଏହାର ଉପରସ୍ତର ତଦନ୍ତ ହଉ। ତେବେ ରାତି ଅଧିଆ କାଠ ଏବଂ ଆଜବେଷ୍ଟର ଗାଡ଼ି ଯୋଗେ ଚାଲାଣ ହେଉଥିବାରୁ ସରକାରୀ କର୍ମଚାରୀମାନେ ନିଜର ମନମୁଖୀ କାର୍ଯ୍ୟ ମୁତାବକ ଚଞ୍ଚକତା କରି ଏହି ଘରଟିକୁ ମାଟିରେ ମିଶାଇ ଦେଇଥିବା ଜନପ୍ରତିନିଧିମାନେ ଗଣମାଧ୍ୟମ ଆଗରେ ଦୃଢ଼ ନିନ୍ଦା କରିଛନ୍ତି। ଏପରିକି ଏହି ଘଟଣା ବାବଦରେ ବ୍ଲକ ଅଧ୍ୟକ୍ଷଙ୍କୁ କୌଣସି ସୂଚନା ବା ସମିତି ବୈଠକରେ ଆଲୋଚନା ହୋଇନଥିବା ରୀନା ନାୟକ ପ୍ରକାଶ କରିଛନ୍ତି। ରେଜୁଲେସନ ହେଇନି, ମୁଁ ଜାଣିନି ସେ ବାବଦରେ କିଛି। ଅଭିଯୋଗ ପାଇଛି ଯେ କାଠ ସବୁ ଚୋରି ହେଇଛି ବୋଲି, ଜିନିଷ ବି କିଛି ନାହିଁ। ସେ ବାବଦରେ ମୁଁ ତ କିଛି ଜାଣି ହିଁ ନାହିଁ, ମୋ ଘର ଥିଲା ଦେଖିଛି, ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ବ୍ଲକ କର୍ତ୍ତୃପକ୍ଷ ମନ ମୁତାବକ ଏହି ଘରଟିକୁ ଭାଙ୍ଗିବା ଏବଂ ବ୍ୟବହୃତ ହୋଇଥିବା ଜିନିଷଗୁଡ଼ିକୁ ସ୍ଥାନାନ୍ତରିତ କରିବାରେ ସମ୍ପୃକ୍ତ ଅଛନ୍ତି। ତେବେ ଏନେଇ ବିଡିଓ ବିଜୟ କୁମାର ନାୟକ ସମିତି ବୈଠକରେ ପୂର୍ବରୁ ଏହା ଭଙ୍ଗାଯିବ ବୋଲି ଆଲୋଚନା କରାଯାଇଛି ବୋଲି କହିଥିବା ବେଳେ ସେହି ଘରେ ବ୍ୟବହୃତ ହୋଇଥିବା କାଠଗୁଡ଼ିକ ନିଲାମ କରାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ନାଇଁ, ଆମର ସେ ଘରଟି ବିପଦସଂକୁଳ ଥିଲା, ଆମେ ଯୋଉ ଜିନିଷ ତା ଭିତରେ ଥିଲା, ଟିୱେଲ ପାର୍ଟସ ଗୁଡା ଯାହା ସବୁ ଥିଲା ପୁରୁଣା ପାର୍ଟସ, ତାକୁ ଆମେ ଅପସନ କରିଦେଇଛୁ। କରି 5 ଲକ୍ଷ ଟଙ୍କା ଆମେ ଆମ ବ୍ଲକ ଆକାଉଣ୍ଟରେ ଡିପୋଜିଟ୍ କରିଛୁ। ଏବଂ ଆଉ ଯୋଉ ଗ୍ରାମବାସୀ କଥା କହୁଛନ୍ତି ସେଗୁଡ଼ାକ ବହୁତ ଦିନର ବହୁତ ବର୍ଷର ଏକ୍ସପାରି ପଳେଇଯାଇଛି, ତା କିଛି ଆଉ ଭ୍ୟାଲୁ ନାହିଁ, ସେଗୁଡ଼ାକ କିଛି ତା ବାବଦରେ କହିହବ ନାହିଁ କିଛି। ଆଉ ଯୋଉ ରହିଲା ଆପଣଙ୍କର ଯୋଉ ଭଙ୍ଗା ଆଜବେଷ୍ଟସ କି ଯୋଉ କାଠ ସବୁ ବାହାରିଲା, ସେଗୁଡ଼ାକ ଆମର ୱାଚମ୍ୟାନ୍ ଦାୟିତ୍ୱରେ ତାକୁ ରଖିଛନ୍ତି, କୁହାହେଇଥିଲା ସକାଳୁ ଦାୟିତ୍ୱ ରଖିଥିବେ, ଯେ ବି ତାକୁ କାଲକୁଲେଟ୍ କରିଛନ୍ତି, ସେଗୁଡ଼ାକ ଅପସନ ହବ ଖୁବ୍ ଶୀଘ୍ର, ଏବଂ ଯିଏ ଅଧିକ ରେଟ୍ ଦେବ ସେ ନେବେ। ନାଇଁ, ଗାଡି ଯୋଉ ଯାଇଛି ମୁଁ ତ ଜାଣିନି ସେ ବିଷୟରେ, ୱାଚମ୍ୟାନ୍କୁ ପଚାରିବି, ଯଦି ସେମିତି ହେଇଥିବ ତାହେଲେ ଏଫଆଇଆର୍ ଦିଆଯିବ। କିନ୍ତୁ ତାହାକୁ ନିଲାମ ନ କରି ରାତି ଅଧିଆ ଗାଡି ଯୋଗେ କାଠଗୁଡ଼ିକୁ ଚାଲାଣ ହେଉଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ତେଣୁ ଉପରିସ୍ଥ ଅଧିକାରୀମାନେ ଏହି ଘଟଣାକୁ ତଦନ୍ତ କରି ସତ୍ୟାସତ୍ୟ ଲୋକଲୋଚନକୁ ଆଣିବା ପାଇଁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୌତମ ନାୟକ ଏବଂ ସାହାରପଡ଼ା ସମିତି ସଭ୍ୟ ନବକିଶୋର ସେଠୀ ଦାବି କରିଛନ୍ତି। ରାତିରେ ବ୍ଲକ କ୍ୟାମ୍ପସ ଭିତରେ ଯେଉଁ ଚେୟାରମ୍ୟାନଙ୍କ ଚାମ୍ବର ଲାଗିଛି, ଗୋଟେ ପୁରୁଣା ଘର ଥିଲା ଆଜବେଷ୍ଟ ଘର, ସେଇଠି ଆଜବେଷ୍ଟ ମଧ୍ୟ ଲାଗିଥିଲା, ବଡ଼ ବଡ଼ କାଠ ମଧ୍ୟ ଲାଗିଥିଲା। ତ ସେ ଘରକୁ ରାତିରେ କାହାର ପ୍ରରୋଚନାରେ ପଡ଼ିକି କହିହବନି, ରାତି ଅଧେ ସେଟାକୁ ପୁରା ଭାଙ୍ଗିକି ପୁରା ମାଟିରେ ମିଶେଇ ଦେଇଛନ୍ତି। ଏବଂ ଯାହା ସେଠି ସାମଗ୍ରୀ ଥିଲା, ପୁରୁଣା ସାମଗ୍ରୀ ଆଜବେଷ୍ଟ ହେଲା କିମ୍ବା କାଠ ଥିଲା, ସେସବୁକୁ ସବୁ ହଡପ କରି ଦିଆହେଇଛି। ତ ଏଇ ଜିନିଷଟା ଯେତେବେଳେ ଲୋକ ଜାଣିଲେ କ୍ୱେଶ୍ଚନ୍ କଲେ, ଯେଉଁଟା ସମିତିରେ ତ କାଇଁ ଆପ୍ରୁଭ୍ ହେଇନି କି ସମିତି ନଲେଜରେ ଜିନିଷଟା ଆସିନି କି ଚେୟାରମ୍ୟାନ୍ ମଧ୍ୟ ଏ ବିଷୟରେ ଜାଣିନାହାନ୍ତି, ତ ମନକୁ କେମିତି କିଏ ଭାଙ୍ଗିଲା? ତ ଏଇଟା ନିହାତି ଭିଡ଼ିଓ ଜାଣିଥିବେ, ଭିଡ଼ିଓକୁ ନଲେଜ ହେଇଥିବ। ତ ଏଇ ଯେଉଁ ଜିନିଷଟା ହେଲା, ଏଇଟା ବିଷୟରେ ଠିକ୍ ଭାବରେ କାର୍ଯ୍ୟକଳାପ ଠିକ୍ ଲାଗୁନି, ଏଠି କିଛି ଗୋଟେ ଅଛି, ଭିତିକା ବୁଝାମଣା ଅଛି, କୋଉ କଣ୍ଟ୍ରାକ୍ଟର ହଉ କିମ୍ବା କାହା ସହିତ ଗୋଟେ ଆମର ମଧୁଚନ୍ଦ୍ରିକା ଚାଲିଛି, ଯୋଉଟା କି ଏଇଟା ଗୋଟେ ବ୍ଲକ ପାଇଁ ଗୋଟେ ବହୁତ ନିନ୍ଦନୀୟ କଥା, ଏଇଟା ଦିନ ଦିପହରେ କାମ ହେବା କଥା, କିନ୍ତୁ ବିନା ପଞ୍ଚାୟତ ସମିତିରେ ଆପ୍ରୁଭ୍ ଯେଉଁ କରିଛନ୍ତି ଏଇଟା ଆକ୍ଚୁଆଲି ନିନ୍ଦନୀୟ, ସେଥିପାଇଁ ଏଇଟାକୁ ମୁଁ ପୁରା ଦୃଢ଼ ଭାବେ ନିନ୍ଦା କରୁଛି। ଏଇଟା ତାର ପାଇଁ ଗୋଟେ କାର୍ଯ୍ୟାନୁଷ୍ଠାନ ହେବା କଥା, ହେଲେ ଏଇ ବ୍ଲକର ମର୍ଯ୍ୟାଦା ନିଶ୍ଚୟ ରକ୍ଷା ପାଇବ। କେନ୍ଦୁଝର ଜିଲ୍ଲା ସାହାରପଡ଼ାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ।